ମାଲକାନଗିରି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ମାଲକାନଗିରି ଶାଖାର ଏକ ଜରୁରୀ ସାଧାରଣ ପରିଷଦ ବୈଠକ ଓ ସାମ୍ବାଦିକ ସମ୍ମିଳନୀ ମିଳିତ ଅମଲା ମଞ୍ଚର ଆବାହକ ଶ୍ରୀ ଶ୍ୟାମ ସୁନ୍ଦର ନାୟକଙ୍କ ଆହ୍ୱାନ କ୍ରମେ ମିଳିତ ଅମଲା ମଞ୍ଚର ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀ ନାରାୟଣ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମିଳିତ ଅମଲା ମଞ୍ଚର ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କ ସହିତ ଅମଲା ସଂଘର ସମ୍ପାଦକ ଶ୍ରୀ ଲକ୍ଷ୍ମୀ ଧର ଦାସ, ରାଜସ୍ୱ ଅମଲା ସଂଘର ସଭାପତି ଶ୍ରୀ ଏଚ୍ପି କ୍ରିଷ୍ଣା ରାଓ, ସମ୍ପାଦକ ଶ୍ରୀ ଦିଲ୍ଲୀପ କୁମାର ନାୟକ, ମିଳିତ ଅମଲା ମଞ୍ଚର କୋଷାଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର, ପୁଷ୍ଟି ମିଡ଼ିଆ ସେକ୍ରେଟାରୀ ଶ୍ରୀ ସୁକାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ସହିତ ଅମଲା ସଂଘର ପ୍ରାୟ 200ରୁ ଉର୍ଦ୍ଧ ଅମଲା ଭାଇ ଓ ଭଉଣୀମାନେ ଏ ସଭାରେ ଉପସ୍ଥିତ ରହିଥିବା ବେଳେ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଏକ ମାତ୍ର ନ୍ୟାୟ ଦାବି ସ୍ନାତକ ଶିକ୍ଷାଗତ ଯୋଗ୍ୟତା ଭିତ୍ତିକ ମୂଳ ଦରମା ପାଖାପାଖି 9,300 ସହିତ 4,200 ଗ୍ରେଡ୍ ପେ ପ୍ରଦାନ କଲେ ଏବଂ ଲେଭେଲ୍ ଲାଇନ୍ ଦରମା ନିର୍ଦ୍ଧାରଣ କରିବା ପାଇଁ ଗତ ଜୁନ୍ ମାସ 1 ତାରିଖ ଠାରୁ ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର 30 ଗୋଟି ଜିଲ୍ଲାର କାର୍ଯ୍ୟରତ 30,000ରୁ ଉର୍ଦ୍ଧ ଅମଲା ଭାଇ ଭଉଣୀମାନେ ସମୟ ଛୁଟିରେ ରହି ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଜାରି ରଖିଥିଲେ। ମାତ୍ର ଗତ ଜୁନ୍ ମାସ 17 ତାରିଖରେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥା 5T ସଚିବ ଭିକେ ପାଣ୍ଡିଆନ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଅମଲାମାନଙ୍କ ଦାବି ଏକ ଯୁକ୍ତିଯୁକ୍ତ ଦାବି ବୋଲି ଉପଲବ୍ଧି କରିବା ସହିତ ଦାବି ଯଥାଶୀଘ୍ର ପୂରଣ କରାଯିବ ବୋଲି ଘୋଷଣା କରିଥିବାରୁ ତାଙ୍କ ଅନୁରୋଧ କ୍ରମେ 17 ଦିନର ସମୂହ ଛୁଟିକୁ ଦାବି ପୂରଣ କରିବା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ମାତ୍ର ଦୁଃଖର ପରିତାପ ବିଷୟ ଏହିକି ଯେ ଇତିମଧ୍ୟରେ 4 ମାସ ବିତିଯାଇଥିଲେ ମଧ୍ୟ କମିଟି ଗଠନ କରି ସରକାର ବର୍ତ୍ତମାନ କୁମ୍ଭକର୍ଣ୍ଣ ନୀତିରେ ଶୋଇ ରହିଛନ୍ତି। ଦାବି ପୂରଣ ନିମନ୍ତେ କୌଣସି ସକାରାତ୍ମକ ପଦକ୍ଷେପ ଗ୍ରହଣ କରିନାହାନ୍ତି। ସେଥିପାଇଁ ଓଡ଼ିଶାର 30 କୋଟି ଜିଲ୍ଲାର କାର୍ଯ୍ୟରତ ସମସ୍ତ ଭାଇ ଭଉଣୀମାନେ ଦାବି ପୂରଣ ନିମନ୍ତେ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ତେଣୁ ସରକାରଙ୍କ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ଓ ଆଶ୍ୱାସନାରେ ପରିଣତ ହୋଇଛି, ଯାହା ଅମଲା ଭାଇ ଭଉଣୀମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ବୃଦ୍ଧି ପ୍ରକାଶ ପାଇଛି। ତେଣୁ ସରକାର ଶୀଘ୍ର ଏମାନଙ୍କ ଦାବି ପୂରଣ କରନ୍ତୁ ବୋଲି ଦାବି ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯାଇଥିଲା। ଓଡ଼ିଶାରେ 30 କୋଟି ଜିଲ୍ଲାରେ କାର୍ଯ୍ୟରତ 30,000 ଉର୍ଦ୍ଧ ଅମଲା ଭାଇ ଭଉଣୀମାନଙ୍କର ଯେଉଁ ଗୋଟିଏ ନାର୍ଯ୍ୟ ଦାବି ଥିଲା ଲେବୁଲ 9ରେ ଦରମା ନିର୍ଦ୍ଧାରଣ, 9,300 ଗ୍ରେଡ୍ ପେ ରେ ସେମାନଙ୍କର ଦରମା ନିର୍ଦ୍ଧାରଣ କରିବା ପାଇଁ ଗତ ଜୁନ୍ ମାସ 1 ତାରିଖ ଠାରୁ ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର 30,000 ଅମଲା ସମୂହ ଛୁଟିରେ ରହି ଶାନ୍ତିପୂର୍ଣ୍ଣ ଧାରଣାରେ ସରକାରଙ୍କୁ ଅବଗତ କରାଇଥିଲେ ଏବଂ 17/6/2023 ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତାକୁ ନେଇ ଯେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5T ସଚିବ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ସାର୍ଙ୍କର ଅନୁରୋଧ କ୍ରମେ 30,000 ଅମଲା ଏ ସମୂହ ଛୁଟିରୁ ବିରତ ହୋଇଥିଲେ ବା ସ୍ଥଗିତ ରଖିଥିଲେ। କିନ୍ତୁ ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ 17/6/2023 ଠାରୁ ଇତିମଧ୍ୟରେ 4 ମାସ ଅତିକ୍ରାନ୍ତ ହେବା ପାଇଁ ଯାଉଛି। ଓଡ଼ିଶା ସରକାର କେବଳ ଗୋଟିଏ କମିଟି ଗଠନ କରି ଯେ ବର୍ତ୍ତମାନ ନିରବ ରହିଯାଇଛନ୍ତି, ସେମାନଙ୍କର ଯେ ଅମଲାମାନଙ୍କର ଦାବି ପ୍ରତି ସେମାନଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଏବେ ପର୍ଯ୍ୟନ୍ତ ଭାଙ୍ଗି ନାହିଁ, ତେଣୁ ସେମା ଓଡ଼ିଶା ସରକାରଙ୍କୁ ପୁଣି ଚେତାବନୀ ଆମ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ମାଲକାନଗିରି ଜିଲ୍ଲା ଶାଖା ତରଫରୁ ଦିଆଯାଉଛି। ରାଜ୍ୟସ୍ତରୀୟ ଜିଲ୍ଲା ମିଳିତ ଅମଲା ମଞ୍ଚର ଆହ୍ୱାନ କ୍ରମେ ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନ ହେବ ଏହି ଆନ୍ଦୋଳନକୁ ଅଧିକ ଦୁର୍ବାର କରାଯିବ ଏବଂ କାହାର ଅନୁରୋଧକୁ କୌଣସି ପରିସ୍ଥିତିରେ ମଧ୍ୟ ଏହି ଅମଲାମାନେ ଗ୍ରହଣ କରିବେ ନାହିଁ। ଯେତେଦିନ ପର୍ଯ୍ୟନ୍ତ ଆମର ଏକମାତ୍ର ନ୍ୟାଯ୍ୟ ଦାବି 4,200 ଗ୍ରେଡ୍ ପେ ହାସଲ ନହୋଇଛି ସେତେଦିନ ପର୍ଯ୍ୟନ୍ତ ଏହି ମିଳିତ ଅମଲା ମଞ୍ଚ ତାର ବିକ୍ଷୋଭ ଜାରି ରଖିବ, ଏଥିରେ କେବଳମାତ୍ର ସନ୍ଦେହ ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶା ସରକାରଙ୍କୁ ବିନମ୍ରତାର ସହିତ ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ଯେ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ତାଙ୍କ ଦୁଃଖ ଦୁର୍ଦ୍ଦଶାକୁ ହୃଦୟଙ୍ଗମ କରନ୍ତୁ ଏବଂ ତାଙ୍କର ଗୋଟିଏ ମାତ୍ର ନ୍ୟାଯ୍ୟ ଦାବି 4,200 ଗ୍ରେଡ୍ ପେ ପ୍ରଦାନ କରିବା ପାଇଁ ଯଥାଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ସମସ୍ତେ ଜାଣିଛନ୍ତି ବିଗତ ଦିନରେ ଆମର ମୁଖ୍ୟ ଡିମାଣ୍ଡ ଥିଲା ଯେ 42 ଗ୍ରେଡ୍ ପେ ଏବଂ ଲେଭେଲ୍ 9 ପେ ଆମର 4 ଲେଭେଲ୍ 9 ପେ ଦାବି ଥିଲା। ଏହି ଦାବି ଅନୁସାରେ 1/6 ରୁ 17/6 ପର୍ଯ୍ୟନ୍ତ ଆମେ ସମୟ ଛୁଟିରେ ଥିଲୁ ଜିଲ୍ଲା ରାଜ୍ୟ ମିଳିତ ଅମଲା ମଞ୍ଚ ପକ୍ଷରୁ। ସାରା ଓଡ଼ିଶାରେ ସମସ୍ତେ ସମୟ ଛୁଟିରେ ରହିଥିଲୁ ଏବଂ 17ରେ
मुख्यमंत्री सचिव 5G सचिव आश्वासन प्रतिश्रुति आम यहाँ स्थगित करूँ किंतु बड़ दुख परितापर विषय एपर्तंत चारिमास बीती जाए सरकार कौन आमर डिमांड प्रति कौन ध्यान देना तेणु वर्तमान आम सारा राज्य में पुणी 30,000 अमला एकत्रित आज शपथ करुचु जे आमर जो पर्यंत आमर डिमांड हासिल होना से पर्यंत आम आगामी दिन में समय छुट्टी नहीं पुणी गणधारणा करने आम निष्पत्ति नौ धारणा के स्टार्ट कर वर्तमान आम राज्य संघ को आमर आपण मानम राज्य संघ को आम उत्साहित कहवाक चाहूँ जे से आमर अल्टिमेटम दि जाइए अल्टिमेटम देवार किसी जदि न आसे तो राज्य संघ यार डेटा को डिसाइड करेंगे और डेडलाइन फिक्स करेंगे से अनुसार आम आगामी दिन में राजस्थान को ले मलकानगिरी अब्राहम कुमार सेनापति रिपोर्ट न्यूज अलर्ट 24x7।